ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ବସନ୍ତ ଆପଣମାନଙ୍କୁ ଓଡ଼ିଆ ମଧୁ ଟିଭିରେ ସ୍ୱାଗତ କରୁଛି। ତ କ'ଣ ରହିଛି ଆଜିର ନ୍ୟୁଜ୍, ଚାଲନ୍ତୁ ଦେଖିବା। ନମ୍ବର 1, ରାଜ୍ୟର 80 ଭାଗ ଚାଷୀ କେବଳ ଧାନ ଚାଷ ଉପରେ ନିର୍ଭର କରୁଛନ୍ତି। ଧାନ ପାଇଁ ଧାର୍ଯ୍ୟ ସର୍ବନିମ୍ନ ସହାୟକ ମୂଲ୍ୟ କୌଣସି ପରିସ୍ଥିତିରେ ଚାଷୀଙ୍କ ରୋଜଗାର କିମ୍ବା ଜୀବନ ଧାରଣ ମାନରେ ଉନ୍ନତି ଆଣିବା ସମ୍ଭବ ହେଉନଥିବାରୁ ଅଣଧାନ ଫସଲ ତଥା ଉଦ୍ୟାନ କୃଷିର ବିକାଶ ଉପରେ ଜୋର ଦିଆଯାଇଛି। ନିକଟରେ ମୁଖ୍ୟ ଶାସନ ସଚିବ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ବୈଠକରେ ରାଜ୍ୟରେ ପଣସ, ମକା, ଛତୁ, ଫୁଲ ଓ ପନିପରିବା ଆଦି ଚାଷକୁ ପ୍ରୋତ୍ସାହିତ କରିବା ପାଇଁ ଯୋଜନା ସ୍ଥିର ହୋଇଛି। ଏଥିପାଇଁ ସ୍ୱତନ୍ତ୍ର ଭାବେ ମିଶନ ଗଠନ ନିମନ୍ତେ ଚିଠା ପ୍ରସ୍ତୁତ କରାଯିବା ସହ ସରକାରଙ୍କ ଅନୁମୋଦନ ପାଇଁ ପଠାଇବାକୁ ନିର୍ଦ୍ଦେଶ ଜାରି ହୋଇଛି। ନମ୍ବର 2, ରାଜ୍ୟର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଗତ 16 ତାରିଖରୁ ପ୍ରବେଶ କରିଥିବା ବେଳେ ଦୁର୍ବଳ ଥିବାରୁ 3 ଦିନ ମଧ୍ୟରେ ସାରା ରାଜ୍ୟକୁ ଅଗ୍ରସର ହୋଇପାରୁନାହିଁ। ମୌସୁମୀ ଅଗ୍ରସର ପାଇଁ ବାଟ ଫିଟାଉଛି ପାକ୍ ମୌସୁମୀ ବର୍ଷା। ଆଜିଠାରୁ ଆଗାମୀ 4 ଦିନ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ଛେଚିବ ବର୍ଷା ହେବାର ସମ୍ଭାବନା ରହିଛି। କେତେକ ସ୍ଥାନରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବା ଥିବା ବେଳେ କେତେକ ଅଞ୍ଚଳରେ 11ରୁ 20 ସେଣ୍ଟିମିଟର ବର୍ଷା ହୋଇପାରେ। ଏହାଦ୍ୱାରା ସମସ୍ତ ଜିଲ୍ଲାକୁ ମୌସୁମୀ ଛୁଇଁବାର ସମ୍ଭାବନା ରହିଛି। ଆଗାମୀ 2ରୁ 3 ଦିନ ମଧ୍ୟରେ ଓଡ଼ିଶାର ଅନ୍ୟ ଅଞ୍ଚଳକୁ ମୌସୁମୀ ଅଗ୍ରସର ପାଇଁ ପାଗ ସମ୍ପୂର୍ଣ୍ଣ ଅନୁକୂଳ ଥିବା ଭୁବନେଶ୍ୱରର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 3, ବଜ୍ରପାତରେ ଭାଙ୍ଗିଲା ଘର, ଲାଗିଗଲା ନିଆଁ। ହରଭଙ୍ଗା ବ୍ଲକର ବିଭିନ୍ନ ସ୍ଥାନରେ ରବିବାର ଭୀଷଣ ବର୍ଷା ସହିତ ବଜ୍ରପାତ ହୋଇଛି। ଛତ୍ରଙ୍ଗ ପଞ୍ଚାୟତ ଅନ୍ତର୍ଗତ ଖରଭୁଇଁ ଗ୍ରାମରେ ବଜ୍ରପାତ ହେବା ଫଳରେ ଗାଁର କିଛି ଲୋକଙ୍କ ଘରେ ନିଆଁ ଲାଗିବା ସହ କାନ୍ଥ ଭୁଶୁଳି ଯାଇଛି। ଘରେ ନିଆଁ ଝୁଲା ମଧ୍ୟ ପଡ଼ିଥିବାର ଜଣାପଡ଼ିଛି। ନମ୍ବର 4, ଅଗ୍ନିପଥ ଯୋଜନାକୁ ବିରୋଧ ଜାରି ରହିଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଦେଶ ଓ ଦେଶବାସୀଙ୍କ ହିତ ନିମନ୍ତେ ସରକାର ଅନେକ ପଦକ୍ଷେପ ନେଉଛନ୍ତି। ମାତ୍ର ସରକାର ପ୍ରତିଟି ପଦକ୍ଷେପକୁ ରାଜନୈତିକ ରୂପ ଦିଆଯାଉଛି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ସେ କହିଛନ୍ତି। ଗତ 80 ବର୍ଷ ହେଲା ପ୍ରତିରକ୍ଷା କ୍ଷେତ୍ରରେ କୌଣସି ସଂସ୍କାର ଅଣାଯାଇ ପାରିନାହିଁ। ଏବେ ସରକାରଙ୍କ ଏହି କ୍ଷେତ୍ରରେ ସଂସ୍କାର ଆଣିବାକୁ ଯାଉଥିବା ବେଳେ ଏହାକୁ ରାଜନୈତିକ ରଙ୍ଗ ଦେଇ ବିରୋଧ କରାଯାଉଛି। ପ୍ରଧାନମନ୍ତ୍ରୀ ରବିବାର ପ୍ରଗତି ମଇଦାନ ମୁଖ୍ୟ ସୁଡ଼ଙ୍ଗ ଓ ପାଞ୍ଚଟି ଅଣ୍ଡରପାସକୁ ଉଦ୍ଘାଟନ କରିବା ଅବସରରେ ଏହାକୁ କହିଛନ୍ତି। ନମ୍ବର 5, ଅଗ୍ନିବୀରଙ୍କ ପାଇଁ ଆନନ୍ଦ ମହିନ୍ଦ୍ରାଙ୍କ ବଡ଼ ଘୋଷଣା, ନିଯୁକ୍ତି ଦେବ ମହିନ୍ଦ୍ରା କମ୍ପାନୀ। ଅଗ୍ନିବୀରଙ୍କ ପାଇଁ ମହିନ୍ଦ୍ରା ଗ୍ରୁପ ଅଧ୍ୟକ୍ଷ ଆନନ୍ଦ ମହିନ୍ଦ୍ରା ବଡ଼ ଘୋଷଣା କରିଛନ୍ତି। ସେ ଟ୍ୱିଟ୍ କରି ନିଜ କମ୍ପାନୀରେ ଅଗ୍ନିବୀରଙ୍କ ମାନଙ୍କୁ ନିଯୁକ୍ତି ଦେବାକୁ କହିଛନ୍ତି। ତାଙ୍କ ଘୋଷଣା ଅନୁଯାୟୀ, ଶୃଙ୍ଖଳିତ ଓ କୁଶଳୀ ଅଗ୍ନିବୀରଙ୍କୁ ଏହି ନିଯୁକ୍ତିର ସୁଯୋଗ ଦିଆଯିବ ବୋଲି ସେ କହିଛନ୍ତି। ତାହା ସହ ସେ ଆହୁରି ମଧ୍ୟ କହିଛନ୍ତି, କମ୍ପାନୀରେ ନିଯୁକ୍ତି ପାଇଁ ଏହା ଏକ ଭଲ ସୁଯୋଗ ସୃଷ୍ଟି କରିବ। ଯେଉଁମାନେ ସେନାରେ ଶୃଙ୍ଖଳିତ ଭାବେ ଥିବେ, ସେମାନଙ୍କୁ ମହିନ୍ଦ୍ରା ଗ୍ରୁପ ସ୍ୱାଗତ କରିବ ବୋଲି ଜଣାପଡ଼ିଛି। ନମ୍ବର 6, ଗ୍ରାମାଞ୍ଚଳରୁ ମନୋନୀତ ହେବେ 70% ଅଗ୍ନିବୀର। ଅଗ୍ନିବୀର ଯୋଜନାରେ ଅଗ୍ନିବୀର ନିଯୁକ୍ତି ନିମନ୍ତେ ସେନାରେ ତିନି ବାହିନୀ ପକ୍ଷରୁ ଚୂଡ଼ାନ୍ତ କାର୍ଯ୍ୟସୂଚୀ ପ୍ରସ୍ତୁତ କରାଯାଇଛି। ଏହି କ୍ରମରେ ସ୍ଥଳସେନା ଅଗଷ୍ଟ ପ୍ରଥମାର୍ଦ୍ଧରେ ଅଗ୍ନିବୀରଙ୍କୁ ନିଯୁକ୍ତି ଦେବ। ଲେଫ୍ଟନାଣ୍ଟ ଜେନେରାଲ ବୋନାଫା କହିଛନ୍ତି, ଡିସେମ୍ବର ସୁଦ୍ଧା ପ୍ରଥମ ଦଫାରେ ସ୍ଥଳସେନା 25,000 ଅଗ୍ନିବୀର ପାଇବେ। ଦ୍ୱିତୀୟ ଦଫାରେ ଅର୍ଥାତ୍ 2023 ଫେବୃଆରୀ ସୁଦ୍ଧା ଅବଶିଷ୍ଟ ଅଗ୍ନିବୀରଙ୍କୁ ସାମିଲ କରାଯିବ। ସେହିପରି ଆସନ୍ତା ବର୍ଷ ଫେବୃଆରୀରେ ସ୍ଥଳସେନା ଦ୍ୱିତୀୟ ପର୍ଯ୍ୟାୟ ଅଗ୍ନିବୀରଙ୍କୁ ନିଯୁକ୍ତି ଦେବ। ଏଥିପାଇଁ ସ୍ଥଳସେନା ବିଭିନ୍ନ ରାଜ୍ୟରେ 83ଟି ନିଯୁକ୍ତି ରାଲି ଆୟୋଜନ କରିବ ବୋଲି ସେନାରେ ଜଣେ ଅଧିକାରୀ କହିଛନ୍ତି। ବିଶେଷ କରି ଗ୍ରାମାଞ୍ଚଳରେ ଏହି ସେନା ରାଲି କରାଯିବ, କାରଣ 70% ଅଗ୍ନିବୀରକୁ ଗ୍ରାମାଞ୍ଚଳରୁ ମନୋନୟନ କରାଯିବ ବୋଲି ଜଣାପଡ଼ିଛି। ତ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏମିତି ନୂଆ ନୂଆ ନ୍ୟୁଜ୍ ଅପଡେଟ୍ ପାଆନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ବନ୍ଦେ ମାତରମ୍।